ময়ূর চুলিয়া কানহা কদম্ব মুলিয়া কানহা ময়ূর চুলিয়া কানহা কদম্ব মুলিয়া কানহা যমুনা কুলিয়া কানহা হাইরি। দর্শক বন্ধু, समय है मेगा ऑडिशन को आगो को बढ़ाई नेबा और मंच को डाकिबा परवर्ती ग्रुप रो तीन जन प्रतियोगी को। आम सहित आम तीन प्रतियोगी आसी मंच रे पहुंच सारी आसंतु से मानन सहित परिचित हो जिबा। प्रणाम जजेस, मोना प्रज्ञा प्रदर्शनी पाणी फ्रॉम भद्रक। प्रणाम जजेस, जय जगन्नाथ, मोना प्रीतिबना त्रिपाठी पुरी रु आसी। प्रणाम जजेस, मोना श्रुति रेखा साहू मु बालेश्वर रु आसी। तीन जन को मो तरफ रु ऑल द वेरी बेस्ट। थैंक यू प्रज्ञा। परफॉर्मेंस पे रेडी? ओके, क्यू म्यूजिक। प्रज्ञा, ऑल द वेरी बेस्ट। तुम्हें बैक स्टेज वेट करो, तुमको रिजल्ट हमें जनइब। ओके, नेक्स्ट कंटेस्टेंट प्लीज। प्रीति, थैंक यू सो मच। बैक स्टेज वेट कर, आम तुमको रिजल्ट जनइब। नेक्स्ट प्लीज। ময়ূর চুলিয়া কানহা কদম্ব মুলিয়া।
ସମସ୍ତ ଦେଖିଲେ ଏବେ ସମୟ ଫଳାଫଳ ଜାଣିବାର ଆସନ୍ତୁ ଜାଣିବା ସୂର୍ଯ୍ୟମୟୀ ପ୍ରଜ୍ଞା ୟେସ୍ ମ୍ୟାମ୍ ଆଲୋ ମୋକର ଗୀତରେ ତମେ ଡ୍ୟାନ୍ସ କଲ ବହୁତ ଭଲ ଥିଲା କିନ୍ତୁ ଅଡିସନ୍ ରାଉଣ୍ଡ ପରେ ତମେ ଗୋଟେ ରାଉଣ୍ଡ ଆଗକୁ ଆସିଛ ତ ଏଇଠି ଆମେ ଆଉ ଟିକେ ବେଶୀ ଏକ୍ସପେକ୍ଟ କରୁଛୁ କୋରିଓଗ୍ରାଫି ହଉ ତମ ଡ୍ୟାନ୍ସ ଫର୍ମ ହଉ ସବୁ ଜିନିଷରେ ଟିକେ ବେଶୀ ଆମେ ଚାହୁଁଛୁ ଦେଖିବା ପାଇଁ ଯେମିତି ତମେ ଆଗକୁ ବି ଆମେ ତମେ ଆମେ ଆଟଲିଷ୍ଟ ଆମେ ଏତିକି ଦେଖିପାରିବୁ ତମେ କେତେ ଭର୍ସାଟାଇଲ୍ ସୋ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିବୁ ଦେନ୍ ନେକ୍ସଟ ଟାଇମ୍ ଯାହା ବି ମିଷ୍ଟେକ୍ସ ଅଛି ତାକୁ ରେକ୍ଟିଫାଇ କରିକି ଆସିବ ଥ୍ୟାଙ୍କ ୟୁ ସୋ ମଚ୍ ପ୍ରୀତିପନ୍ନା ତମେ ମେଗା ଅଡିସନ୍ ଆସିବା ପାଇଁ ଫୁଲ୍ ପ୍ରିପେୟାର କରିଥିଲ ଦୁଇ ଦିନ କୋରିଓଗ୍ରାଫ କରିଥିଲି ବହୁତ ପିଲା ଦୁଇ ଦିନରେ ବି ବଢ଼ିଆ ନାଚି ଦିଅନ୍ତି ବହୁତ ପିଲାଙ୍କୁ ଦୁଇ ବର୍ଷ ବି ଲାଗିଯାଏ ଟୁ ପ୍ରିପେୟାର ଦେମ୍ ସେଲ୍ଫ କିନ୍ତୁ ପ୍ରୀତିପନ୍ନା ତମକୁ ପ୍ରାକ୍ଟିସ୍ ବହୁତ ଦରକାର ତମ ମୁଭମେଣ୍ଟସ୍ ବହୁତ ସ୍ଲୋ ଥିଲା ମାନେ ମୋତେ ଲାଗୁଥିଲା ଯେମିତି ତୁମର ଏନର୍ଜି ନାହିଁ ପରଫର୍ମ କରିବାକୁ ବୁଝିପାରୁଛ ଆହୁରି ପ୍ରାକ୍ଟିସ୍ କର ଆଉ ସିଜନ୍ ଥ୍ରୀକୁ ଆସ ଓକେ ସ୍ମୃତି ରେଖା ୟେସ୍ ମ୍ୟାମ୍ ଆଜି ତମେ ପ୍ରେଜେଣ୍ଟେସନ୍ ଉପରେ ତମେ ବହୁତ କାମ କରିଛ ତମ ଡ୍ରେସ୍ ହଉ ଜୁଏଲରୀ ହଉ ସବୁ ଜିନିଷରେ ବହୁତ କରିଛ ତମେ ମୁଖଡ଼ାରେ ଭଲ କଲ କିନ୍ତୁ ଯେତେବେଳେ ଅନ୍ତରା ପାର୍ଟ ଆସିଲା ତମେ ତାଳ ମିସ୍ କରିଲ ତମେ ଗୋଟେ ଅଲଗା ଅଫ୍ ବିଟ୍ ଚାଲୁଥିଲ ତମେ ଷ୍ଟେପ୍ସ ଗୁଡ଼ା କିଛି କ୍ଲାରିଟି ନଥିଲା ଆଣ୍ଡ କି ଜାଣି କିଛି ଗୋଟେ ମିସିଂ ଥିଲା ଭଲ ଲାଗୁନଥିଲା ମୁଖଡ଼ା ପାର୍ଟଟା ତମେ ବହୁତ ଭଲ କଲ ଥ୍ୟାଙ୍କ ୟୁ ମ୍ୟାମ୍ ହଁ ତ ମୁଁ ଚାହୁଁଛି ତମେ ନିଜକୁ ଟାଇମ୍ ଦିଅ ଆରାମସେ ଆଉ ଶିଖ ଭଲସେ ଶିଖ ବିକଜ୍ ତମ ଭିତରେ ସେ ଡ୍ୟାନ୍ସ ଜିନିଷଟା ଅଛି ତମେ ଡ୍ୟାନ୍ସକୁ ବହୁତ ଭଲ ପାଅ ସେଟା ଜଣାପଡ଼ୁଛି ତମ ଡ୍ୟାନ୍ସରେ ଥ୍ୟାଙ୍କ ୟୁ ଆଣ୍ଡ ନିଜ ଉପରେ କାମ କର ଆଣ୍ଡ ସିଜନ୍ ଫୋର୍ରେ ଦେଖା ହେବା ଓକେ ୟେସ୍ ପ୍ରମିସ୍ ୟେସ୍ ପ୍ରମିସ୍ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ସୋ ମଚ୍ ଅଜସ୍ ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍ ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757 ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600 ଡିସ୍ ଟିଭି ଚ୍ୟାନେଲ ନମ୍ବର 1311 ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 ଡିଟିଏଚ୍ ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ